ଜାନୁଆରୀ ପହିଲାରୁ ବଦଳିବ ଏହି ସବୁ ନିୟମ। ପକେଟ୍ ହେବ ଫୁଲ୍ ଗରମ। ଜାଣନ୍ତୁ କ'ଣ ହେବ ବଡ଼ ପରିବର୍ତ୍ତନ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କିଛି ଦିନ ପରେ ଶେଷ ହୋଇଯିବ 2025। ଡିସେମ୍ବର ମାସ ସରିବାକୁ ଆଉ ମାତ୍ର 9 ଦିନ ବାକି ଅଛି। ତେବେ ନୂଆବର୍ଷ 2026 ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ତେବେ ବ୍ୟାଙ୍କିଂ ନିୟମଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ପ୍ରଥମ ନିୟମ ହେଉଛି ରାସନ କାର୍ଡ ନିୟମ। ପ୍ରଥମେ ରାସନ କାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା। ତେବେ ରାସନ କାର୍ଡ ନିୟମ 2026 ସହିତ ଜଡ଼ିତ ସୂଚନା ଜାଣିବା ଜରୁରୀ। ରାସନ କାର୍ଡ ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ନିୟମ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଅପଡେଟ୍ 2026। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଉଛି। ତେବେ ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ କରାଯାଇପାରେ। FMFBY 2026ରୁ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। ତେବେ 72 ଘଣ୍ଟା ମଧ୍ୟରେ କ୍ଷତି ରିପୋର୍ଟ କରିବା ବାଧ୍ୟତାମୂଳକ ହେବ। ତୃତୀୟ ନିୟମ ବ୍ୟାଙ୍କିଂ ନିୟମ। ବ୍ୟାଙ୍କିଂ ନିୟମ 2026 ଏବଂ ଟିକସ ନିୟମ 2026 ITR ଫର୍ମ ପରିବର୍ତ୍ତନ କରାଯାଉଛି। ଜାନୁଆରୀ 26ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ସମ୍ଭବ। ଚତୁର୍ଥ ନିୟମ କ୍ରେଡିଟ୍ ସ୍କୋର ଅପଡେଟ୍ ନିୟମ। ଏହି ନିୟମ ଏପ୍ରିଲ 2026ରୁ 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବ। ପୂର୍ବରୁ ଏଥିରେ 15 ଦିନ ଲାଗୁ ଥିଲା। SBI ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର ସଂଶୋଧନ କରିଛନ୍ତି ଏବଂ FD ହାର ହ୍ରାସ କରିଛନ୍ତି, ଯାହାର ପ୍ରଭାବ 2026ରେ ଦୃଶ୍ୟମାନ ହେବ। ଡିଜିଟାଲ ଆଟେଣ୍ଡାନ୍ସ 2026ରୁ ଅନେକ ରାଜ୍ୟର ସରକାରୀ ସ୍କୁଲରେ ଟ୍ୟାବ ମାଧ୍ୟମରେ ଉପସ୍ଥାପନ ରେକର୍ଡ କରାଯିବ। ପଞ୍ଚମ ନିୟମ LPG ମୂଲ୍ୟରେ ପରିବର୍ତ୍ତନ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ବ୍ୟବହୃତ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି, ଯାହା ବେଞ୍ଚମାର୍କ ଆନ୍ତର୍ଜାତୀୟ ଇନ୍ଧନର ହାରାହାରି ମୂଲ୍ୟ ଏବଂ ବିଦେଶ ମୁଦ୍ରା ମୂଲ୍ୟ ଉପରେ ଆଧାରିତ। ତେଣୁ ଡିସେମ୍ବରରେ ସରକାର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 10% ହ୍ରାସ କରିଥିଲେ। ଏଥର ଘରୋଇ ସିଲିଣ୍ଡର ପାଇଁ ମୂଲ୍ୟ ହ୍ରାସ ଆଶା କରାଯାଉଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।